ଜଗତର ନାଥ ଜଗନ୍ନାଥଙ୍କୁ ନେଇ ରହିଛି ଅନେକ ପୌରାଣିକ କଥା ଏବଂ କିମ୍ବଦନ୍ତୀ। ମହାପ୍ରଭୁଙ୍କର ରଥଯାତ୍ରା ସବୁଠୁ ବଡ଼ ପର୍ବ, କିନ୍ତୁ ରଥଯାତ୍ରାକୁ ନେଇ ଆମେ ଏକ ନିଆରା ପରମ୍ପରା ଦେଖିବାକୁ ପାଇଛୁ। ସ୍ନାନ ପୂର୍ଣ୍ଣିମାରେ ରଥଯାତ୍ରା ପାଳନ ହେଉଥିବା ବେଳେ ଦିନକ ପରେ ବାହୁଡ଼ା ଯାତ୍ରା ପାଳନ ହେଉଛି। ଆଉ ଏପରି ଏକ ନିଆରା ପରମ୍ପରା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଗୁଡ଼ିଆଲବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି। ଆଜକୁ 38 ବର୍ଷ ହେଲା ପ୍ରତିଷ୍ଠା ହୋଇଥିଲା ଶ୍ରୀ ଶ୍ରୀ ଠାକୁର ଓଙ୍କାର କୁଳରାଜ ସତୀ ବିବେକ ତ୍ରିଶକ୍ତି ବିଶ୍ୱ ସେବାଶ୍ରମ। ଆଉ ଏହି ଆଶ୍ରମ ପ୍ରତିଷ୍ଠାର 5 ବର୍ଷ ପରଠୁ ଏଠାରେ ଏହି ନିଆରା ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେବାଶ୍ରମରେ 7 ଦିନ ବ୍ୟାପୀ ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ତା ପରଦିନ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟ ସମସ୍ତ କ୍ଷେତ୍ରରେ ଦିଅମାନେ ଅଣସର ଘରେ ରହି ପଟି ଦିଅରେ ବିଷ୍ଣୁ, ମହେଶ୍ୱର ଏବଂ ଶକ୍ତି ରୂପରେ ପୂଜା ପାଉଥିବା ବେଳେ ଏହି ଆଶ୍ରମରେ 3 ଠାକୁର ନିଜ ନିଜ ରୂପରେ ପୂଜା ପାଆନ୍ତି। ସିଏ ସାରା ବିଶ୍ୱକୁ ସମସ୍ତ ମାନେ ଭକ୍ତ ଭଗବତ ପ୍ରେମୀମାନଙ୍କୁ ଦର୍ଶନ ଦେଇପାରିବେ, କିନ୍ତୁ ଆମର ସମୟ ନାହିଁ, ତେଣୁ ଏଇଠି ଆସି ମାଉସୀ ବାଡ଼ି କରି ଆଉ ଏଇଠୁ ଫେରେଇ ନେଇଯାଉ ଦର୍ଶନ କରେଇକିରି। ଯଜ୍ଞ ଯଜ୍ଞ ସରିଯାଏ, ଯଜ୍ଞ ସରିଲା ପରେ ତା'ପରେ ସେଇ ସେତିକି ବେଳେ ଆପଣଙ୍କର ତାଙ୍କୁ ରଥାରୂଢ଼ କରିକିରି ସେଇଦିନ ଆମେ ନେଇ ଆସୁ ତାଙ୍କର ଦର୍ଶନ କରାଇବା ପାଇଁ। ହେଲା, ଦର୍ଶନ କରିସାରିଲା ପରେ ତା'ପରେ ଏଇମିତି ଚାଲିଲା ଆଉ କି, ତେଣୁ ବାହୁଡ଼ା ଗୋଟେ ଦିନର କେବଳ ଦର୍ଶନ କରିବା କଥା। ଗୁଡ଼ିଆଲବନ୍ଧ ଗ୍ରାମରେ ଏହି ରଥଯାତ୍ରା 33 ବର୍ଷ ହେଲା ଗ୍ରାମବାସୀମାନଙ୍କ ନିଜସ୍ୱ ପ୍ରଚେଷ୍ଟାର ହୋଇଆସୁଛି। ଜଗନ୍ନାଥ ସଂସ୍କୃତିରେ ଏହା ସ୍ୱତନ୍ତ୍ର ପରମ୍ପରା ବହନ କରିଥିଲେ ହେଁ ରଥଯାତ୍ରା ଦେଖିବା ପାଇଁ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଉ ଏପରି ଏକ ନିଆରା ପରମ୍ପରାରେ ନିଜକୁ ସାମିଲ କରି ବେଶ୍ ଆନନ୍ଦ ଅନୁଭବ କରିଥିବା କଥା କହିଛନ୍ତି ଶ୍ରଦ୍ଧାଳୁ। ପରମ ଆନନ୍ଦ ନିଆରା ଢଙ୍ଗରେ ହେଉଛି ଏବଂ ଏଇଟା ବହୁତ ଆନନ୍ଦ ଉଲ୍ଲାସରେ ଆମର ଭକ୍ତମାନେ ନାଚ ଗୀତ କରି ଏ ଉତ୍ସବକୁ ଉତ୍ସବ ମୁଖରିତ କରୁଛନ୍ତି। ଆମ ଗାଁରେ ଗୋଟେ ରଥ ହେଉଛି ମାନେ ବହୁତ ଖୁସି ଲାଗୁଛି। ହଁ, ଛୁଆ ପିଲା ନେଇକି ଆସୁଛି ଆଉ ଦେଖତେ ବି ବହୁତ ଏନ୍ଜୟ ବି କରୁଛି ଆମେ। ଏଇଟା ସବୁ ବର୍ଷ ହୁଏ, ସବୁ ବର୍ଷ ଆମେ ଆନନ୍ଦିନିୟ ପୁରା ଭଲ ଭଲ ପୁରା ମନ ଖୁସିରେ ପ୍ରଭୁ ନା ଆରମ୍ଭ ହେଇଯାଇଛି ଆମେ ଯିବା ଲାଗି ବାହାରିଥିଲେ ପ୍ରଭୁ ଜଗନ୍ନାଥ ସବୁ ମାନେ ଆନନ୍ଦରେ ଯାଆନ୍ତି, ଆନନ୍ଦରେ ଫେରନ୍ତି। ଗୁଡ଼ିଆଲବନ୍ଧ ଗାଁରେ ଥିବା ଶ୍ରୀ ଶ୍ରୀ ଠାକୁର ଓଙ୍କାର କୁଳରାଜ ସତୀ ବିବେକ ତ୍ରିଶକ୍ତି ବିଶ୍ୱ ସେବାଶ୍ରମର ଏଭଳି ଏକ ନିଆରା ପରମ୍ପରା ସହ ଭଗବାନଙ୍କ ଅପୂର୍ବ ଲୀଳାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ହିଁ ପ୍ରମାଣିତ କରୁଛି ଯେ ଭଗବାନ କେବଳ ଭକ୍ତିରେ ମିଳିଥାନ୍ତି। ତେବେ ପ୍ରଚାର ପ୍ରସାର ଅଭାବରୁ ଜଗନ୍ନାଥଙ୍କର ଏହି ସ୍ୱତନ୍ତ୍ର ପରମ୍ପରା ବାହାରେ ଖ୍ୟାତି ଲାଭ କରିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଗୁଡ଼ିଆଲବନ୍ଧ ଗ୍ରାମରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।